ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ଆଜିକାର ଗୋଟେ ନୂଆ ରେସିପି ସେୟାର କରୁଛି। ପିତା ଶାଗ, ତାକୁ ମଧ୍ୟ ଗିମା କୁହାଯାଏ। ସେଇ ପିତା ଶାଗକୁ ବନେଇବା ପାଇଁ ପ୍ରଥମେ ଲୁଣ, ଜିରା, ସୋରିଷ, କଞ୍ଚା ଲଙ୍କା ଦରକାର। ପ୍ରଥମେ ପିତା ଶାଗକୁ ଭଲ ଭାବରେ ପାଣିରେ ଧୋଇ ନେବା। ଧୋଇ ନେଇକିନା ତାକୁ ଗ୍ରାଇଣ୍ଡରରେ ବି କରିପାରିବେ। ପ୍ରଥମେ ତାକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକିନା ଶିଳରେ ହେଉ କି ଗ୍ରାଇଣ୍ଡରରେ ହେଉ, ତାକୁ ଭଲ ଭାବରେ ପେଷ୍ଟ ବନେଇଦେବେ। ଶିଳରେ ଯଦି କରିବେ, ଆଗେ ଭଲ ଭାବରେ ଛେଚି ଦେଇକିନା ତା'ର ପିତା ରସ ଗୁଡ଼ାକୁ ଚିପୁଡ଼ିକିନା ବାହାର କରିଦେବେ। 2 3 ଥର ଚିପୁଡ଼ିକିନା ବାହାର କରିଦେବେ। ବାହାର କରିସାରିଲା ପରେ ସେଥିରେ ସୋରିଷ, ଜିରା, ଲଙ୍କା ଦେଇକି ଭଲ ଭାବରେ ବାଟି ନେବେ। ବାଟି ନେଲା ପରେ ତାକୁ ଗୋଟେ ଜାଗା ପାତ୍ରରେ ବାହାର କରିନେବେ। ବାହାର କରିନେଲା ପରେ ସେଗୁଡ଼ିକୁ କଦଳୀ ପତ୍ର ଆଣିବେ। କଦଳୀ ପତ୍ର ଆଣିକି ସେଇଟା ଭଲ ଭାବରେ ସଫା କରିଦେବେ। ସଫା କରିକିନା ଚୁଲିରେ ଟିକେ ନିଆଁରେ ସେକିଦେବେ। ନିଆଁରେ ସେକିଦେଲା ପରେ ସେଇଥିରେ ଯେଉଁ ପେଷ୍ଟ ଗୁଡ଼ାକୁ ବାହାର କରିକି ଭଲ ଭାବରେ ସଜାଡ଼ିକିନା ତାକୁ ସେଥିରେ ରଖିଦେବା। ରଖିଲା ପରେ ଭଲ ଭାବରେ ତାକୁ ଗୋଡ଼ିକିନା ବାନ୍ଧିଦେବା। ବାନ୍ଧିଦେଲା ପରେ ତାକୁ ଭଲ ଭାବରେ ବାନ୍ଧିଦେବା। ବାନ୍ଧିଦେଲା ପରେ ତାକୁ ନେଇକିନା ଚୁଲିରେ ପକାଇଦେବା। ଆପଣମାନେ ଚାହିଁଲେ ଏହାକୁ ତାୱାରେ ବି, କଢ଼େଇରେ ବନେଇପାରିବେ।